हरि ओम। আজি ফাল্গুন অমাবাস্যা কুম্ভ 5 दिन ধনিষ্ঠা মକର 17/2/2026 ମଙ୍ଗଳବାର ପ୍ରାଣ ସ୍ଫରିବ ଦକ୍ଷିଣ ଦ୍ୱାରର ନଜର କର। ଆଜି ମାନବ ଉତ୍ସାହ ଦିବସ, ଆଜି ଦୟାର ଦିବସ, ଜାତୀୟ ବିଜ୍ଞାନ ଦିବସ। ଆଜିର ଭାଗବତ ଅଷ୍ଟମ ସ୍କନ୍ଧର ପ୍ରଥମ ଅଧ୍ୟାୟ ମନ୍ୱନ୍ତର ବର୍ଣ୍ଣନା। ପ୍ରହ୍ଲାଦଙ୍କ ପ୍ରସଙ୍ଗ ପରେ ପରୀକ୍ଷିତ ପୁଛନ୍ତି ଶୁକରେ, ଅନାଦି ଅନନ୍ତ ଶ୍ରୀହରି କେତେ ଅବତାର ହେଲେ ବାରି, କେଉଁ ସମୟରେ କି କାରଣ ଅବତାର ନିଅନ୍ତି ନାରାୟଣ। ଶୁକ କହନ୍ତି ଅଷ୍ଟମ ସ୍କନ୍ଧେ ସମୟାନୁସାରରେ ବନ୍ଧିତ କଥିତେ, ସମୟାନୁଗତି ଯାଇ 14 ମନ କଳ୍ପାନ୍ତର ଆସଇ। ପ୍ରତ୍ୟେକ ମନନ୍ତରେ କହି ଏକ ମନନ୍ତରେ 56 ଯୁଗ ବିତଇ, 14 ମନନ୍ତରେ ହରି 24 ଥର ଅବତରି। ଶେଷରେ କଳିଏ କି ହୋଇବେ ଅନେକ ମନନ୍ତର ବିଦ୍ୟା ଯିବେ। ଶୁଣ କହୁଛି ମନ୍ୱନ୍ତରଙ୍କ ନାମ, 14 ଯାହା ବର୍ଣ୍ଣନା ପୁରାଣର ପ୍ରତ୍ୟକ୍ଷ। ସ୍ୱୟଂଭୂସୁର ଚିଶ ଉତ୍ତମ, ତାମସ ବୈବ ସୁତ ଚାକ୍ଷୁଷ ବୈବସୁରେ, ତାମସରେ ବତ ଚାକ୍ଷୁଷ ବୈସୁତ। ଏସବୁ ଭୋଗ ହୋଇଲାଣି, ଭୋଗ ନ ହବା କଥା ଜାଣି। ଶ୍ରାବଣୀ ଇନ୍ଦ୍ର ଶ୍ରାବଣୀ ଦକ୍ଷ ଶ୍ରବର୍ଣ୍ଣ, ବ୍ରହ୍ମ ସମର୍ଣ୍ଣ ଧର୍ମ ସବର୍ଣ୍ଣ, ରୁଦ୍ର ସମର୍ଣ୍ଣ ଦେବସେବର୍ଣ୍ଣ, ଇନ୍ଦ୍ର ସମନ କାଳେ ଅନ୍ତ ପୁଣି। ସମୟ ଚକ୍ରର କ୍ଷୟ ନାହିଁ, ଯିବା ଆସିବା ଚାଲିଥାଇ। ବୈବସୁତ ମନନ୍ତରେ 28 ଚକ୍ରର ବିହରେ, ଏକଳି କାଳ ଲୁପ୍ତ ହେବ, ସତ୍ୟଯୁଗ ଆଗମନ କରିବ। ଆସନ୍ତା ସତ୍ୱ ମନନ୍ତର ବ୍ରହ୍ମାଣ୍ଡ ଜ୍ଞାନ ହେବ ବାର, ଅନ୍ତରିକ୍ଷ ପ୍ରସଙ୍ଗ ଆସିବ, ବ୍ରହ୍ମାଣ୍ଡ ଏକ ହୋଇଯିବ। ଲାଲ ବିହାରୀ ଏ ଲୀଳା ବିହାରୀ ଦଇତାରି, ଭକ୍ତ ଜନଙ୍କୁ ଅଭିଶାପରୁ ତାରି। ଏହି ଅଷ୍ଟମ ସ୍କନ୍ଧରେ ମନ୍ୱନ୍ତର କୁହାଯାଇଛି। ଯେପରି ଭାଗବତ ପ୍ରତ୍ୟେକ ମନୁଷ୍ୟକୁ 12ଟି ବ୍ୟବସ୍ଥା ପ୍ରଦାନ କରନ୍ତି, ଅଷ୍ଟମ ସ୍କନ୍ଧରେ, ଅଷ୍ଟମ ସ୍କନ୍ଧ ବୋଲେ ନବମ, ଦଶମ, ଏକାଦଶ, ଦ୍ୱାଦଶ, ତାହେଲେ ଏଠି ଆମକୁ ମନ୍ୱନ୍ତର ବା ଭାଗବତ ଭକ୍ତକୁ ସମୟ ପ୍ରଦାନ କରେ ହରି ଭଜନ କରିବା ପାଇଁ, ଏବଂ ବାରମ୍ବାର ସେଇ କଥାକୁ ମଧ୍ୟ ଭକ୍ତ ମନ ଭିତରେ ଚେତନା ଭିତରେ ଜାଗେଇ ଦେଇଥାଏ। କାରଣ ଏକା ଜନ୍ମରେ ବା ଏକା ସମୟରେ ଏତେ ଗୁଡ଼ିଏ ଜିନିଷ ହେଇପାରେ ନାହିଁ। ତେଣୁ ଶୁଣିଲେ ଆମକୁ ଗଗନ ଚିନ୍ତନ ହେବ। ଗଗନକୁ ଯଦି ଆମେ ଦେଖିବା ବା ଆକାଶକୁ ଦେଖିବା, ଆକାଶ କେଡ଼େ ବିଶାଳ, ତା ଦେହରେ ଆମେ କେତେ କ୍ଷୁଦ୍ର। ସେଇ କ୍ଷୁଦ୍ରଟି ବିଶାଳତାକୁ ଜାଣିବା ପାଇଁ ଯେଉଁ ପ୍ରଚେଷ୍ଟା ଅଷ୍ଟମ ସ୍କନ୍ଧରେ, ତାହା ଭାଗବତ ଆମକୁ କହିଛନ୍ତି। ବା ଭାଗବତ ଅଷ୍ଟମ ସ୍କନ୍ଧ ଶୁଣିଲେ ସେଇ ଗଗନ ସଦୃଶ୍ୟ ମନ ହେଇଯିବ, ଗଗନ ସଦୃଶ ଚେତନା ହେଇଯିବ। ପରୀକ୍ଷିତ ସେଇଥିପାଇଁ ପଚାରୁଛନ୍ତି ଶୁକକୁ, ଯେ ଭଗବାନ କେତେ ପ୍ରକାର ନୀଳା ନେଇଛନ୍ତି, ସେଥିପାଇଁ ତ ବହୁତ ସମୟ ଲାଗିଥିବ। ଶୁକ କହୁଛନ୍ତି 14 ମନ୍ୱନ୍ତରର କଥା। ଗୋଟିଏ ମନ୍ୱନ୍ତରରେ 56 ଯୁଗ ଭୋଗ ହୁଏ। ତାହେଲେ ଅନୁମାନ କରନ୍ତୁ 56 ଗୁଣନ 14 କେତେ ଯୁଗ ଭୋଗ ହେଲା ପରେ ଗୋଟାଏ ବ୍ରହ୍ମରାତ୍ର ଆସେ। ଏବଂ ଏଇ ଯେଉଁ ରାତ୍ର ଗୁଡ଼ିକ ବା ସମୟ ଆସେ, ଏଥିରେ ଭଗବାନ କରନ୍ତି କ'ଣ ନା ଅଭିଶପ୍ତ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି।
এই ଅଭିଶପ୍ତ ଭକ୍ତମାନଙ୍କୁ ଉଦ୍ଧାର କରିବାର କଥାଟି ଯେତେବେଳେ ଆସିଲା, ପରୀକ୍ଷିତ ଚୁପ୍ ରହି ପଚାରିଲେ, ଆଜ୍ଞା ସେଇ କଥାଟି ମୋତେ କୁହନ୍ତୁ। ଜୟ ଜଗନ୍ନାଥ। ମତାମତ ନିଶ୍ଚୟ ଦେବେ।